କଂଗ୍ରେସ ବା ଅନ୍ୟମାନଙ୍କର ଅଣହିନ୍ଦୁମାନଙ୍କର ବା କଂଗ୍ରେସ ସପୋର୍ଟ କରୁଥିବା ଅଣହିନ୍ଦୁ ସମ୍ପ୍ରଦାୟମାନଙ୍କର ଯେଉଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ୟା ବିରୁଦ୍ଧରେ ଯେଉଁ କର୍ଣ୍ଣାଟକରେ ତାଙ୍କର ଇସ୍ତାହାର ବିରୁଦ୍ଧରେ ଦେଶବ୍ୟାପୀ ଆଜି ଯେଉଁ ଆନ୍ଦୋଳନ ହନୁମାନ ଚାଳିଶା ମାଧ୍ୟମରେ ଆମେ ଆମର ଆନ୍ଦୋଳନର ପ୍ରଥାକୁ ଆଗେଇ ନେବାର ଆଜି ଆରମ୍ଭ ହୋଇଛି। ଆଗାମୀ ଦିନରେ ମଧ୍ୟ ଆମେ କଂଗ୍ରେସକୁ ବିରୋଧ କରିବୁ ଆଉ ଯେଉଁମାନେ ବଜରଙ୍ଗ ଦଳ ବା ବିଶ୍ୱ ହିନ୍ଦୁ ପରିଷଦରେ ଯିବେ ସେମାନଙ୍କୁ ହିନ୍ଦୁର ହିନ୍ଦୁଙ୍କର ଶତ୍ରୁ ବୋଲି ଭାବିକରି ଆମେ ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ, ଛାଡ଼ିବୁ ନାହିଁ। ପ୍ରତ୍ୟେକ ଜାଗାରେ ଏ ଆନ୍ଦୋଳନ ଆଗକୁ ବଢ଼ିବ। ଏହାର ପଢ଼ାଯିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ କର୍ଣ୍ଣାଟକରେ ଯେଉଁ ଇସ୍ତାହାର ଦିଆହେଇଛି ତାହାର ଘୋର ପ୍ରତିବାଦ କରିବା ଏବଂ ଆମେ ଏଇ ଏଇ ପ୍ରତିବାଦ ଏଇ ହନୁମାନ ଚାଳିଶା ମାଧ୍ୟମରେ ଦେଶବାସୀଙ୍କୁ ଜଣାଇଦେବା ଯେ ଆମେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଆମେ ଏକା ସାଙ୍ଗରେ ଅଛୁ ଏବଂ ଆମେ ହିନ୍ଦୁ ଧର୍ମର ରକ୍ଷା ପାଇଁ ଆମେ ସବୁବେଳେ ସବୁବେଳେ ସଜାଗ ଏବଂ ଏହାର ସେଇଥିପାଇଁ ଆଜି ଏଇ ପ୍ରତିବାଦ ଇଏ କରାହେଇଛି ଏବଂ ଆମେ ଚାହୁଁଛେ ଯେ ଏଇ ପ୍ରତିବାଦ ଇଏ ଯେଉଁ ଆମେ ଆଜି କରିଛୁ ଏଇଟା ଭଲ ଭାବରେ ପୁରା ଦେଶବାସୀ ଜାଣନ୍ତୁ ଏବଂ ସେହି ଅନୁସାରେ ଆଗକୁ କଂଗ୍ରେସ ଯେକୌଣସି ପଲିଟିକାଲ ପାର୍ଟି ଯେମିତି ଏଭଳି ମନ୍ତବ୍ୟ ନ ଦିଅନ୍ତି ସେଥିପାଇଁ ଆମେ ସେଥିପାଇଁ ଏଇ ସ୍ୱର ଉତ୍ତୋଳନ କରୁଛୁ।